ଅସୁରକ୍ଷିତ ସୀମା, ଅସୁରକ୍ଷିତ ମନ୍ଦିର, ଅସୁରକ୍ଷିତ ହିନ୍ଦୁ ଦେବାଦେବୀ। ରାଜ୍ୟ ସରକାରଙ୍କ ସ୍ଥାନତାରେ ସୁଯୋଗ ନେଇ ମାତିଛନ୍ତି ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନକାରୀ, ଆଉ ଲୋଭନୀୟ ଅଫର ଦେଖାଇ ଲୋକଙ୍କୁ କରିଛନ୍ତି ପଥଭ୍ରଷ୍ଟ। ଆଉ ଏଥିରୁ ବର୍ତ୍ତି ନାହାନ୍ତି କୋମଳମତୀ ଶିଶୁ। କୋଟିଆ ପରେ ଏବେ ବନ୍ଧୁଗାଁ, ଉପାନ୍ତ ଜିଲ୍ଲାରେ ଏବେ ଖୁଲମ ଖୁଲ୍ଲା ଧର୍ମ ପରିବର୍ତ୍ତନ କରୁଛନ୍ତି ଦଲାଲମାନେ। ଆଉ ଦଲାଲଙ୍କ ଟାର୍ଗେଟରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ସରକାରୀ କୋଠା। ଏ ହେଉଛି କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ କାନଗାଁ ପଞ୍ଚାୟତର ସାବଡ଼ାମା ଗାଁ। ବନ୍ଧୁଗାଁ ବ୍ଲକରୁ 28 କିଲୋମିଟର ଦୂରରେ ରହିଛି ଏହି ଗାଁ। ଖାଲଢିପ ରାସ୍ତା ଓ ଘଞ୍ଚ ଜଙ୍ଗଲ ବାଟ ଦେଇ ସବୁଦିନ ନିଜ ଗ୍ରାମକୁ ଯାତାୟତ କରୁଛନ୍ତି ଲୋକେ। ଏଇଠି ଆମ୍ବୁଲାନ୍ସ ସେବା ପାଇଁ ପକ୍କା ରାସ୍ତା ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଗୋଟିଏ ବିଦ୍ୟାଳୟ ରହିଛି, ହେଲେ ଛାତ୍ରଛାତ୍ରୀ କମ୍ ଲାଗି ବିଦ୍ୟାଳୟକୁ ଅନ୍ୟତ୍ର ମର୍ଜ କରିଦେଇଛି ଶିକ୍ଷା ବିଭାଗ। ଆଉ ମର୍ଜ ହୋଇଥିବା ବିଦ୍ୟାଳୟକୁ ବର୍ତ୍ତମାନ କିଛି ଅସାଧୁ ଯୁବକ ଧର୍ମାନ୍ତିକରଣ ପରିବର୍ତ୍ତନ ପାଇଁ ବ୍ୟବହାର କରୁଥିବାର ଅଭିଯୋଗ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜଣେ ଯୁବକ ବିଦ୍ୟାଳୟ ଭିତରେ ଶିଶୁମାନଙ୍କୁ ଉପସ୍ଥିତ ରଖି ଏକ ନିର୍ଦ୍ଦିଷ୍ଟ ଧର୍ମର ଧର୍ମପୁସ୍ତକଗୁଡ଼ିକ ପଢ଼ିବାକୁ ବାଧ୍ୟ କରୁଛନ୍ତି। ସୀମାନ୍ତ ପାଖକୁ ଲାଗି ରହିଛି ଆନ୍ଧ୍ରପ୍ରଦେଶର କୁରୁପାମ ଗ୍ରାମ, ଆଉ ଏଠି ବି ଜଗନ ସରକାରର ସୁରକ୍ଷାରେ ଧର୍ମ ପରିବର୍ତ୍ତନ ଚାଲିଥିବାର ଅଭିଯୋଗ। ଆଇରୁ ସବୁ ଯାହା କେଉଁଟା ଧର୍ମ ସବୁ ଅଛି ସେଠୁ ଆମେ ଶିଖୁଛୁ ଆଜ୍ଞା, ପଢ଼ୁଛେ ଆଜ୍ଞା, ଏଟା ନିହାତି ଆମେ ବାଧ୍ୟ ପଡ଼ିବୁ, ବାଧ୍ୟ ପଡ଼ୁଛେ ଆଜ୍ଞା ପଢ଼ିବାକୁ। ରାସ୍ତା ସବୁଦିନ ଖରାପ ଆଜ୍ଞା, ସାନବେଳଠୁ ଆରେ ଜମା ଏବେ ବଡ଼ ହେଲୁଣି ଆଉ ରାସ୍ତା ହଉନାହିଁ, ଏଟା କ'ଣ କଲେ ହେବ ବୋଲି ଆମ ବାବା କଥା ଆଜ୍ଞା ବତା ଦେବ ସାର୍। ରାମଜୀ ଫୁଟା ଆଜ୍ଞା ଚାଲି ଚାଲି ଆଜ୍ଞା, ବୁଢ଼ୀ ମାନଙ୍କୁ ଦେଖ କଷ୍ଟରେ ପଡ଼ିକି ଯାଇଛି, ଏମିତି ଅଭାବରେ ଆମେ ଅଛୁ ଗାଟିଆରା। ଆମକୁ ଗୋଟେ ଯିବା ପାଇଁ ରାସ୍ତା ଦରକାର ଆଜ୍ଞା, ଗୋଟେ ପିଲାମାନଙ୍କୁ ପାଠ ପଢ଼ିବାକୁ ଗୋଟେ ସ୍କୁଲ ଦରକାର ଆଜ୍ଞା। ଏ ହେଉଛି ରାୟଗଡ଼ା ଜିଲ୍ଲାର ଇମ୍ଫାଲ ବାଲସା ଗାଁ। ରାୟଗଡ଼ା ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ୍ ଜିଲ୍ଲାର ସୀମାନ୍ତରେ ରହିଛି ଏହି ଗାଁ। ଗାଁରେ ପରିବାର କହିଲେ 40 ପରିବାର। ଦୀର୍ଘ 50 ବର୍ଷ ଧରି ଏହି ଗ୍ରାମର ଲୋକମାନେ ଆନ୍ଧ୍ର ଓଡ଼ିଶା ସୀମାରେ ରହିଆସୁଛନ୍ତି। ମୌଳିକ ସୁବିଧାଠୁ ଆରମ୍ଭ କରି ସମସ୍ତ ପ୍ରକାରର ସରକାରୀ ସୁବିଧା ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଯୋଗାଉଛି, କୌଣସି ସୁବିଧା ରାଜ୍ୟ ସରକାର ଯୋଗାଉ ନାହାନ୍ତି। ଏମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଭଳି ସମସ୍ତ ଆବଶ୍ୟକତା ପାଇଁ ସେମାନଙ୍କୁ ନାଗାବଳୀ ନଦୀର ପ୍ରଖର ସ୍ରୋତରେ ଭଙ୍ଗାରୁଜା କାଠ ଡଙ୍ଗା ଦେଇ ଯିବାକୁ ପଡ଼ିଥାଏ। ରାସ୍ତା ନାହିଁ, ଆନ୍ଧ୍ରମାନେ ଆସି ଟିକେ କହୁଛନ୍ତି ଆମ ଆନ୍ଧ୍ର ପଡ଼ାଶ ସବୁ କିଛି କରିବୁ ବୋଲି, ଆମ ଓଡ଼ିଶା କିଛି କରିଦେଉନାହାନ୍ତି। ତୁମ ଗର୍ଜ କ'ଣ ଏମିତି ଅଛି ରେ, ତୁମ ଗଭର୍ଣ୍ଣମେଣ୍ଟ କିଛି କହିପାରୁନୁ କି ମାଗିପାରୁନ କି, ଏମିତି ଗର୍ଜ ଭଙ୍ଗା ହୋଇଛି ବୋଲି କହୁଛନ୍ତି ସାର୍। ବର୍ଷା ଦାଇବ ନଦୀ ଆମ ଗାଁକୁ ପଳାଉଛି, ଯଦି ଓଡ଼ିଶା ସରକାର କିଛି ସାହାଯ୍ୟ କରିବେନି ବୋଲେ ଆମେ ଆନ୍ଧ୍ର ପଳେଇବୁ, ଆନ୍ଧ୍ର ଆଧାର କାର୍ଡ ସବୁ କରିବୁ। ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ କୁଟିଆ ଚର୍ଚ୍ଚ ମାନଙ୍କରେ ଆନ୍ଧ୍ର ନିର୍ବାଚନୀ ବୁଥ୍ କରୁଛି, ଆଉ ସେଠାରେ ହୋଇଥିବା 90% ଧର୍ମାନ୍ତିକରଣ ପାଇଁ ଜଗନ ରେଡ୍ଡି ସରକାର ଫଣ୍ଡ ଯୋଗାଉଥିବାର ହୋଇଛି ଅଭିଯୋଗ। କୋଟିଆରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାଲା ପକାଇବା ପାଇଁ ଚର୍ଚ୍ଚର ବଡ଼ ଷଡ଼ଯନ୍ତ୍ର, ଯଦି ଜଗନ୍ନାଥ ରହିବେ ତାହେଲେ ଓଡ଼ିଆ ଭାବବେଗ ରହିବ, ସେଥିପାଇଁ ଏହାକୁ ଭଣ୍ଡୁର କରିବା ପାଇଁ ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିଲା ମିଶନ। ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ମାଷ୍ଟର ପ୍ଲାନ୍ର ମୁଣ୍ଡି ମାରୁଛନ୍ତି ଖୋଦ୍ ଜଗନ। ଆଉ ସୀମାରେ ଜାଣିଶୁଣି ସୃଷ୍ଟି ହେଉଛି ବିବାଦ। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।